ହାଏ ଏଭ୍ରିୱାନ୍। ତ ମୁଁ ସବୁଦିନ ସ୍କୁଲର ଭିଡ଼ିଓ କରେନି। ଯେଉଁଦିନ କିଛି ସ୍ପେଶାଲ୍ ଥାଏ, ସେମିତି ମୁଁ ଭିଡ଼ିଓ କରେ। ତ ଆଜି ସ୍ପେଶାଲ୍ ଏଇଟା ଥିଲା କି ଆମ ସ୍କୁଲରେ ଗୋଟେ ଷ୍ଟୁଡେଣ୍ଟର ବର୍ଥଡ଼େ ଥିଲା। ତ ତାର ପ୍ୟାରେଣ୍ଟସ୍ ମାନେ ତା ବାପା ଆସିଥିଲେ ଆମ ସ୍କୁଲରେ ପିଲାଙ୍କ ସହିତ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ତ ଏଇଟା ମୋ ରହିବା ଭିତରେ ଏଇଟା ପ୍ରଥମ ଥର ଆଉ ଏଇଟା ବି ସେମାନେ ବି କହିଲେ ଏଇଟା ଫାର୍ଷ୍ଟ ଟାଇମ୍। ତ ଏଇଟା ବହୁତ ଫୁଲ୍ ମାନେ ଏନ୍ଜୟମେଣ୍ଟ ଥିଲା। କେକ୍ କଟା ହେଲା, ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ ହେଲା। ତାପରେ ତାଙ୍କ ବାପା ଚକୋଲେଟ୍ ବି ଆଣିଥିଲେ। ଦେନ୍ ଇଏ ଗୋଟେ ପିଲା କେକ୍ ଖାଉଥିଲା, ଯେଉଁଟା ଖାଇକି ସେ ବହୁତ ଖୁସି ଥିଲା। ଏତିକି ସବୁ ସରିଲା ପରେ ଦେନ୍ ଆମେ ଟିଫିନ୍ କରୁଥିଲୁ। ସେ ଆମ ପାଇଁ ବି କେକ୍ ଆଣିଥିଲେ, ଯାହାର ଭିଡ଼ିଓ ମୁଁ କରିନି। ପୁରୀ ଆଉ ମିକ୍ସଚର୍ ଥିଲା। ତାକୁ ଖାଇସାରିକିରି ମୁଁ ଆମ ମାର୍କେଟରୁ କିଛି ନ ମିଳିବାରୁ ମୁଁ ଡାଇରେକ୍ଟ ରାହାମା ଚାଲି ଆସିଥିଲି। ରାହାମାରୁ କିଛି ଜିନିଷ କିଣି ସାରିଲା ପରେ ଫାଇନାଲି ଘରକୁ ଆସିଲି। ଘରକୁ ଆସିଲା ପରେ ଭାତ ହେଇଯାଇଥିଲା, ତ ତରକାରୀ ଆଉ ଯାହା ବି କିଛି ସାଇଡ଼୍ ଆଇଟମ୍ ଥିଲା, ମୁଁ ବନେଇ ଦେଇଥିଲି। ଏତିକି ସବୁ ସରିଲା ପରେ ଫାଇନାଲି ଶୋଇକିରି ଟିକେ ଉଠିକି ତ ଦେଖେ ମୁଁ କ'ଣ ଆଣିଛି ରାହାମାରୁ। ତ ଯେମିତିକି ମୁଁ ସିଲେଇ କରୁଛି, ତ ତା'ର କିଛି ମେଟେରିଆଲ୍ସ ମୋ ଦରକାର ଥିଲା। ମୋ ପାଖରେ ଯେତିକି ଥାଏ ତ ହେଇଯାଏ, ଯେଉଁଟା ନଥାଏ ମୁଁ ରାହାମା ଯିବାକୁ ପଡ଼େ ଭଲ ଅସ୍ତ୍ର ଆଣିବା ପାଇଁ। ତ ରାହାମାରୁ ତିନି ପ୍ରକାର ଅସ୍ତ୍ର ମୁଁ ଆଣିଥିଲି ଆଉ ଗୋଟେ ଫଲ୍ସ ଆଣିଥିଲି। ଏତିକି ସବୁ ସରିଲା ପରେ ତ 4ଟା ବେଳେ ଏ ଶାଢ଼ୀର ଫଲ୍ସ ମୁଁ ଲଗାଉଥିଲି। ଫଲ୍ ତ ଥରେ ଆକୁ ମୁଁ ଲଗେଇଥିଲି, ବଟ୍ କିଛି ପ୍ରୋବ୍ଲେମ୍ରୁ ଇଏ ହେଲାନି, ମାନେ ଟୋଟାଲ୍ ଉଲ୍ଟା ପୁଲ୍ଟା ହେଇକି ରହିଲା, ମାନେ ଟାଣି ହେଇକିରି। ଭାବିଲି ଫଲ୍ର ହିଁ କିଛି ପ୍ରୋବ୍ଲେମ୍ ଅଛି। ସେକେଣ୍ଡ ବି କଲି ତ ସେଇଟା ହିଁ ହେଲା। ତ ମୁଁ ଜାଣିଲି ଶାଢ଼ୀର କିଛି ପ୍ରୋବ୍ଲେମ୍ ଅଛି। ତାପରେ ତାକୁ କାଢ଼ି ଦେଇକିରି କପଡ଼ା ପତ୍ର ଯାହା ଥିଲା ଫୋଲ୍ଡିଂ କରି ରଖିଦେଲି। ଆଉ ସନ୍ଧ୍ୟାବେଳେ ଘରେ ବନେଇଥିଲି ମୁଁ ମକା ସିଝା, ଯେଉଁଟା ସତରେ ବହୁତ ଟେଷ୍ଟି ଥିଲା। ମୋ ବାପା ଆଣିଥିଲେ। ଆଉ ତାପରକୁ ରାତିରେ ମୁଁ ଗୋଟେ କପଡ଼ା କଟିଂ କରିଥିଲି। ରହିଲି, ଜୟ ଜଗନ୍ନାଥ।